हेलो फ्रेंड गुड मॉर्निंग मो कादम्बिनी आपको स्वागत करुँच मोर यूट्यूब चैनल ओडिया ब्लॉग्स पे कादम्बिनी को। तो आज हूँ ट्यूसडे। हाँ टाइम 6टा उठी आसली मु तो प्रथम किचेन तो ये देखो स्वस्तिक आज डिमांड है पूरी को मटर आलू माने कषा नब तो से गोटे मटर आलू सिझेदेली रेडी होकर बाहर आज टे ठंडा पड़े कौन कर गाड़ी तो आसनी बाध्य स्कूल से जावा पड़े भारी टेंशन। चल स्वस्तिक को स्कूल छाड़ दे आसो। सारे गले भीतर तार जब मैंने स्कूल खोली जाता मान तार मन दुख आ स्कूल जेहेतु खोली जाइला तो मन दुख है आम छाड़ी पलि आसलु। तो हजबैंड को कहले एपटे बुले ना गोटे राउंड एपटे आस मारिक आसवाई तो से आम गलु अलग बाटर। तपस्यार फल तते पाई गली जीवने मोर को जन्मर पुण्य तते पाई गली जीवने एई मोर जीवन ठू हेलु एते जरूरी तू भूलिबाकू बेला नहीं भला पाइलु तू तो बिना मु मरी जीवी लागे मते दिने दिने मोर को तपस्यार फल तते पाई गली जीवने मोर को जन्मर पुण्य तते पाई गली जीवने तते पाई गली जीवने। जा भावी नथिली मो पाई गली ताकू आज मो सामने जेउ आकाश को हाथ पाए नाही पाई जे मो मोर हाथ पाहतरे ए हाथ पापुली रे आंकी हेलु एमिति रे बाट सारा तो साथी रे आंखी बुझी चलुछि रे काली थिली के उठी मु पड़ू नहीं आज मने मोर को तपस्यार फल तते पाई गली जीवने मोर को जन्मर पुण्य तते पाई गली जीवने तते पाई गली जीवने।
ଖୋଜୁଥିଲା ମନ ଅଳପ କି ଅଧିକ ବି ନୁହେଁ କେବେ ମୋ ଠାରୁ ଅଧିକ ଭଲ ବୋଲି ତୁ ହିଁ ଜାଣିଗଲି ଆମ ଦେଖା ହେଲା ଯେବେ ଭଲ କେତେ ପାଇପାରୁ ଜାଣିଗଲି ସେ ଦେଖାରୁ ଦେଖା ହେଲା ଯେବେ ଠାରୁ କାଢ଼ିନି ମୋ ହୃଦୟରୁ ହୃଦୟ ତ ଭଲ ପାଏ ତତେ ଖାଲି ତତେ ଚିହ୍ନେ ମୋର କୋଉ ତପସ୍ୟାର ଫଳ ତତେ ପାଇଗଲି ଏ ଜୀବନେ ମୋର କୋଉ ଜନମର ପୁଣ୍ୟ ତତେ ପାଇଗଲି ଜୀବନେ ତତେ ପାଇଗଲି ଏ ଜୀବନେ। ତ ଏଇଟା ହେଉଛି ପ୍ଲାଷ୍ଟିକ୍ ବଜାର। ତ ଆମେ ଆସିଥିଲୁ ପ୍ଲାଷ୍ଟିକ୍ ବଜାରକୁ ଆମେ ଆସିଥିଲୁ। ଆମର କିଛିଟା ମାନେ ସର୍ଭିଂ ଟ୍ରେ ବାଉଲ୍ ଏସବୁ ନେବାର ଥିଲା। ତ ଏଇଠି କିନ୍ତୁ ମାନେ ସଜେଷ୍ଟ କରିବି ଏଇଟା ହେଉଛି କେଉଁଠି ଜାଗମରା ଇଏ ପାଖରେ, କିନ୍ତୁ ବିଲକୁଲ ଆସିବେନି ଆପଣଙ୍କୁ ଏଇଠିକି, କାହିଁକିନା ପ୍ରାଇସ୍ ବହୁତ ହାଇ। ମାନେ ମ୍ୟାଟେରିଆଲ୍ ତ ଯାହା ଭଲ ଅଛି ଯାହା ବି ଇଏ, ବଟ୍ ଏତେ ବି ହାଇ କ୍ୱାଲିଟି ଏମିତି ନୁହେଁ ଯେ ଯେଉଁଟାକି ଯେଉଁ ପ୍ରାଇସ୍ ଏତେ ନେଉଛନ୍ତି, ଯେଉଁଟାକି ମୁଁ ଅନଲାଇନ୍ ଦେଖିଲି। ତ ତାର 6 ପିସ୍କୁ ଯଦି ଆସୁଛି 200 ସମଥିଙ୍ଗ, ଆର ପର୍ ପିସ୍ ଆସୁଛି 75। ମ୍ୟାଟେରିଆଲ୍ କି ମାନେ ଜଷ୍ଟ ଯଦି ଏମିତି ଟିକେ 19 ପିସ୍ର ଫରକ ଥିବ, ଏତେ ବି ଏମିତି ହାଇ କ୍ୱାଲିଟି ନୁହେଁ। ତ ମୁଁ ବିଲକୁଲ ସଜେଷ୍ଟ କରିବିନି ଆପଣମାନଙ୍କୁ କି ଏଇଠିକି ଆସନ୍ତୁ ବୋଲି। ବହୁତ ହି ମାନେ ପ୍ରାଇସ୍ ବହୁତ ହି ହାଇ ଅଛି। ଆଉ ଦେଖନ୍ତୁ ଏଇ ମାନେ 2-4ଟା ହିଁ ଜିନିଷ ମୁଁ କିଣିଲି, ଆଉ ଯାହାର କଷ୍ଟ ମୋତେ ପଡ଼ିଲା 600-700 ସମଥିଙ୍ଗ ପଡ଼ିଲା। ତ ଆପଣମାନେ ଅନୁମାନ କରିପାରୁଥିବେ ପର୍ ପିସ୍ ମୋତେ ପଡ଼ିଲା 200 ସମଥିଙ୍ଗ, ଯେଉଁଟାକି ମୁଁ ଅନଲାଇନ୍ ସର୍ଚ୍ଚ କରୁଥିଲି। ମାନେ ତାର 3 ପିସ୍କୁ ଯଦି ଆସୁଛି 300 ସମଥିଙ୍ଗ, ଆର ପର୍ ପିସ୍ ଏତିକି। ଦେନ୍ ବାବାଙ୍କ ସହିତ ଟିକେ ମୁଁ ଯାଇଥିଲି ରିଲାଏନ୍ସ ଫ୍ରେଶ୍, ଆଉ ତା ଦେହରେ ଟିକେ ଏମିତି ଆଣିଥିଲି ପିଜ୍ଜା ମିକ୍ସ, ସେଠି ଚିଜ୍, ଏସବୁ ଜିନିଷ ଟିକେ ନେଇ ଆସିଲି। ତାପରେ ମାମା ରଖିଦେଇଥିଲେ ମୁଢ଼ି ମୁଆଁ, ଆସିଲା ମୁଢ଼ି ବିକିବା ପାଇଁ। ତ ତା ସହିତ ଆରିସା ବି ରଖିଥିଲେ, ମୁଁ ତାକୁ ଗୋଟେ ଡବାରେ ପୁରେଇଥିଲି କାରଣ ନହେଲେ ଖରାପ ହେଇଯିବ। ତାପରେ ମୋ ପୁଅ ଏଠି ଶୁଣିଲା ମୀନା ବଜାରର ଷ୍ଟୋରି, ଶ୍ରୀରାମଙ୍କର ସପ୍ତମ ଅବତାର। ଆଉ ଏଇଠି ଏବେ ଟାଇମ୍ ହେଲାଣି 12:42, କିନ୍ତୁ ଏଇଠି ଦେଖନ୍ତୁ ବାପା ବୋଉଙ୍କୁ ଆକ୍ଚୁଆଲି ସ୍ୱସ୍ତିକୁ ଥଣ୍ଡା, ମାନେ ହଠାତ୍ କ'ଣ ପାଇଁ ଥଣ୍ଡା ହେଇଗଲା, ତା ନାକ ବ୍ଲକ୍ ହେଇଛି। ତା ଷ୍ଟାଇଲ୍ ଦେଖନ୍ତୁ କେମିତି ମୁହଁ ମୋଡ଼ୁଛି, ତା ବାପା ତାକୁ କେମିତି ଇଏ କରି ଦେଖାନ୍ତି, ସେଥିପାଇଁ ସେ ତାଙ୍କୁ ଇଏ କରି କେମିତି ଆକ୍ସନ୍ କରୁଛି। ଆଉ ତା ନାକ ଯେହେତୁ ବ୍ଲକ୍ ହେଇଯାଇଛି ସେ ଶୋଇପାରୁନି। ମୁଁ ନାଜାଲ୍ ପକେଇଲି ତାପରେ ବି ମାନେ ସେ ଠିକ୍ ସେ ଶୋଇପାରୁନି। ଏ ତା ବାପା ଶୁଆଉଛନ୍ତି, କିନ୍ତୁ ସେ ମାନେ କମ୍ଫର୍ଟେବୁଲ୍ ଫିଲ୍ କରୁନି ବିଲକୁଲ। ନାଜାଲ୍ ଫାଜାଲ୍ ପକେଇଛି ହେଲେ ବି କାହିଁ ମାନେ ତା ନାକଟା ବ୍ଲକ୍ ହେଉଛି, ତାକୁ ଭଲ ଲାଗୁନି। ତ ଫାଇନାଲି ଏବେ 4 o'clock ହେଇଗଲାଣି, ଆଉ ସେ ଶୋଇଲା ଏବେ ଟିକେ। ତ ଆଜିର ବ୍ଲଗ୍ ମୁଁ ଏଇଠି ସାରୁଛି। ଆଉ ଆପଣଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗିଥାଏ ତ ନିଶ୍ଚିତ ଭାବେ ଲାଇକ୍ ସେୟାର କରିବେ। ରହୁଛି, ଧନ୍ୟବାଦ।